ତମ ଝିଅ ଆଜି ମତେ ଏମିତି ହଇରାଣ କରିବ ବୋଲି ମୁଁ ଟୋଟାଲି ଜାଣିନଥିଲି। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୁଁ ସୌରଭ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ ମିନି ବ୍ଲଗ ରେ। ସକାଳୁ ସକାଳୁ ଉଠି ମୁଁ ପଳେଇଥିଲି ଦୋକାନ ପାଇଁ ତେଲ ଆଣିବାକୁ ମିତ୍ର ଟାଙ୍କି। ତ ସେଠି ଯାଇ ଜଲ୍ଦି ଜଲ୍ଦି ତେଲ ନେଇ ମୁଁ ପୁଣି ପଳେଇ ଆସିଥିଲି ଘରକୁ। ତ ଘରକୁ ଯାଇ ବ୍ରଶ କରି ସବୁ କିଛି କାମ ସାରି ମୁଁ ବାହାରି ପଡିଥିଲି ଅଫିସ ଯିବା ପାଇଁ। ଝିଅ ସହ ଖେଳି ମୁଁ ବାହାରି ଯାଇଥିଲି ଅଫିସ। ଅଫିସ ପହଞ୍ଚି ମୁଁ ଲାଗି ପଡିଥିଲି ମୋ କାମରେ। ଇତି ମଧ୍ୟରେ ଭାଇ ଆସିକି ପହଞ୍ଚି ଯାଇଥିଲେ ଆମ ଗ୍ରହଣରେ। ଇଏ ହେଉଛନ୍ତି ସେଇ ଭାଇ ଯିଏ ମତେ କହୁଛନ୍ତି କି ଭାଇ, ତମେ ୟୁଟ୍ୟୁବ ଭିଡିଓ କରୁଛ, ମୁଁ ବି ଗୋଟେ ଚ୍ୟାନେଲ ଖୋଲିବି, ତମ ଭଳିଆ ଭିଡିଓ ଛାଡିବି, ତମକୁ ଟକ୍କର ଦେବି। ମୁଁ କହିଲି ହଉ ଠିକ ଅଛି, ଖୋଲ, ଦି ଜଣ ମିଶିକି ଭିଡିଓ କରିବା। ଇତିମଧ୍ୟରେ ଭାଇ ତାଙ୍କର ପଳେଇ ଯାଇଥିଲେ ଆଉ ମୁଁ ମୋ କାମରେ ଲାଗି ପଡିଥିଲି। ତ ମଧ୍ୟରେ ଟାଇମ ହେଇଥିଲା ପ୍ରାୟତଃ 1:30। ଆଉ ଆମେ ଦୁଇ ଜଣ ପଳେଇ ଯାଇଥିଲୁ ଖାଇବା ପାଇଁ। ତ ଯେହେତୁ ଆଜି ମଙ୍ଗଳବାର, ତ ଆମେ ଯାଇ ପହଞ୍ଚି ଯାଇଥିଲୁ ସପ୍ତଗିରି ହୋଟେଲରେ ଆଉ ଆମେ ଅର୍ଡର କରିଦେଇଥିଲୁ ରୁଟି ତଡ଼କା ସାଙ୍ଗକୁ ବିରିୟାନୀ ଗୋଟେ ପ୍ଲେଟ୍। ତ ଜଲ୍ଦି ଜଲ୍ଦି ଖାଇବା ଖାଇ ଆମେ ପୁଣି ପଳେଇ ଆସିଥିଲୁ ଅଫିସ ଅଭିମୁଖେ। ଅଫିସ ପହଞ୍ଚି ଆମେ ଲାଗି ପଡିଥିଲୁ ଆମ କାମରେ। ଇତିମଧ୍ୟରେ ଟାଇମ ପ୍ରାୟତଃ 7ଟା ହେଇଯାଇଥିଲା ଆଉ ଟାଇମ ହେଇଥିଲା ଘରକୁ ଯିବା ପାଇଁ। ତ ଯେହେତୁ ମୋର ଆଗକୁ ଏକ୍ଜାମ ଆସୁଛି, ତ ମତେ ଘରେ ଯାଇ ପାଠ ପଢିବାକୁ ହବ। ତ ମୁଁ ବାହାରି ପଡିଥିଲି ଘରକୁ ଯିବା ପାଇଁ, ରେଡି ହେଇଯାଇଥିଲି ଆଉ ଘରେ ବି ମଧ୍ୟ ଯାଇକି ପହଞ୍ଚି ଯାଇଥିଲି। ହେଲେ ଘରେ ପହଞ୍ଚି ଯାଇ ଦେଖିଲି ଝିଅ ଆମର ଶୟନ କରୁଛନ୍ତି। ତ ସେଥିପାଇଁ ମୁଁ ପଳେଇଗଲି ପଢିବାକୁ। ହେଲେ ଝିଅ କଣ ଦବ ମତେ ପଢିବାକୁ? ବାବାଲ ବଦମାସ ସାଙ୍ଗେ ସାଙ୍ଗେ ଉଠି ପଡି ମୋ କୋଳରେ ଆସି ବସିଗଲା। କହିଲେ ବାବା, ମୁଁ ବି ଟିକେ ପଢିମି। ଆପଣମାନେ କଣ ଦେଖୁଛନ୍ତି? ଏପର୍ଯ୍ୟନ୍ତ ଭିଡିଓ ଲାଇକ୍ କରିନାହାନ୍ତି, ଜଲ୍ଦି ଲାଇକ୍ କରନ୍ତୁ। ଆଉ ଆମ ବାପ ଝିଅଙ୍କର ପାଠ ପଢା କେମିତି ଲାଗୁଛି ପ୍ଲିଜ କମେଣ୍ଟ କରିବେ। ତ ଦେଖା ହବ ନେକ୍ସଟ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।